ପାଞ୍ଚଟା ଆଜି ଆମେ ପଢିବା ଷଷ୍ଠ ଶ୍ରେଣୀ ବ୍ୟାକରଣ ବହିର ବର୍ଣ୍ଣ କାବ୍ୟ। ନିଜର ମନର ପ୍ରକାଶ କରିବା ବେଳେ ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ସେହି ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ଦେଇ ହୁଏ ତାହାକୁ କହନ୍ତି ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣ ଅନ୍ୟ ନାମର ଅକ୍ଷର ବା ଲିପି କୁହାଯାଏ। ଏହି ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି ବା ଅକ୍ଷର। ଏହାର ଓଡ଼ିଆ ଭାଷାର 50 ଅଛି। ଏହାର ଓଡ଼ିଆ ଭାଷା ହେଉଛି 50 ହେଉଛି। ଏଗୁଡ଼ିକ ବର୍ଣ୍ଣ ହେଉଛି ଓ ଆ ଇ ଉ ରୁ ରୁ ଏ ଏ ଓ ଗ ଘ ଗ ଘ ମ ଚ ଛ ଚ ନେ ଟ ଠ ଲ ଣ ତ ଥ ନ ପ ଫ ପ ମ ମ ଜେ ର ଳେ ବ ସି ଦ ନ୍ତ ସ ପ ପ ସ ତା ଲ ସ ହ ଠ ଇ। ଏହାର ହେଉଛି ଓଡ଼ିଆ ଭାଷାର 50 ବର୍ଣ୍ଣ ଗୋଟିଏ ଗୋଟିଏ ବର୍ଣ୍ଣ। ପ୍ରତ୍ୟେକ ଭାଷାରେ ଥିବା ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା କୁହନ୍ତି। ଓଡ଼ିଆ ଭାଷାର ବର୍ଣ୍ଣମାଳା 2 ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଥା ହେଲା ଗୋଟିଏ ହେଉଛି ସ୍ୱର ବର୍ଣ୍ଣ ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଜାଣିଲେ ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣରେ ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରନ୍ତି ତାହାକୁ ସ୍ୱର ବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣର ସଂଖ୍ୟା ହେଉଛି 11। ଯଥା ଅ ଆ ଇ ଉ ରୁ ଏ ଓ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରନ୍ତି ନାହିଁ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 39।